विजांचलरे ढेंकनाल जिला कामाख्यानगर ब्लॉक शिक्षाधिकारी कनिष्ठ किरणी जीवानंद शतपथी कामाख्यानगर ब्लॉक कंतियों काटनी स्थित सिद्धाश्रम विद्यापीठ प्रधान शिक्षक गोलोक बिहारी नायकों ठारु इनकम टैक्स बिल कराई देवाई 10,000 टंका लांच नहीं से समय विजिलांस हाथ में धरा पड़ते अनुगुल जिला विजिलांस टीम एक कनिष्ठ किरणी को धरवे सफल होती ମୁଁ ଆଉ ଜାଣିନି ଏ ବିଷୟରେ କିଛି ମୁଁ ତ ବିଆର୍ଏମ୍ରେ ଥିଲି ଆମର ସେଠି CRCC ମାନଙ୍କର ଚାଲିଥିଲା ମିଟିଂ ବୈଠକ ଚାଲିଥିଲା ଆଉ ମୁଁ ତ ସେଠି ଥିଲି ତାପରେ ସେମାନେ ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ ଆପଣ କ'ଣ ବିଓ ମୁଁ କହିଲି ହଁ ନା ଆପଣଙ୍କ ନାଁ କ'ଣ ମୁଁ କହିଲି ଜଗବନ୍ଧୁ ଜେନା ଫୋନ୍ ନମ୍ବର୍ ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି ସେମାନେ ଲାଞ୍ଚ ନେଉଛନ୍ତି ମୁଁ କହିଲି ସାର୍ କିଏ ଲାଞ୍ଚ ନେଉଥିଲା କ'ଣ ନେଉଥିଲା ମୁଁ ଜାଣିନି କିଛି କାହାକୁ ନେଇଯିବ ସାର୍ କର୍ମଚାରୀ କେଉଁ କର୍ମଚାରୀକୁ ନେଇଛନ୍ତି କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ ସେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ସାର୍ କେଉଁଠୁ ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ କାହିଁକି ନେଉଥିଲେ ଶିକ୍ଷକ ଆମର ମୁଁ ବି ଶିକ୍ଷକ କିଏ ଜାଣିନି କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଅବଶ୍ୟ ଜାଣିନି ଏ ମୁଁ ତ ଜାଣିନି ଦେଖିନାହିଁ କିଛି